sei, ci muove Mouse per guardare. Hey, the mousey, somos te achandi. Pucha matai, pucha matai. Are pucha ver, Mata, apa de de. Aji, aji, ba. Tabi, kutu, nuga. Nuga? Welcome or welcome back to my channel. To maji asi aji mouse gar ghar pakku model video banide. Thank you.
ମୁଁ ବି ଆକ୍ଚୁଆଲି ନା ଆସିକି ଆଉ ଥରେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇଲି ତ ସେଥିପାଇଁ ସସ୍ ବନେଇଛି ତ ଟିକେ ଚେଞ୍ଜ କରିଦେଲି ଆଉ ଥରେ ମେକଅପ୍ ଆଇ ମିନ୍ ଚୁଡ଼ି ଆଉ ଜୁଏଲାରୀ ଟିକେ ଚେଞ୍ଜ କରିଦେଇଛି ଆଇ ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ସୋ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି ବାଏ ଦେଖା ହେବ ନେକ୍ସଟ ଭିଡ଼ିଓରେ